କେବେ ବି ବିଶ୍ୱାସ କରିପାରୁନି। ମୁଁ ସତ କହୁଛି, ମୁଁ ନିଜେ ରବି ପାଦରେ ହାତ ଚିହ୍ନ ଦେଖିଛି। ରାଧାପା କହୁଥିଲା ଏସବୁ ଭୂତ ଚିରଗୁଣୀର କାମ। ବଡିଟା ଦେଖିଲେ ଲାଗୁଛି ଦୁଇ ତିନି ଦିନ ହବ ଏଠି ପଡ଼ି ରହିଛି। ସାର୍, ବଡିର କଣ୍ଡିସନ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆମର ତ୍ରିଲୋଚନା ପରଦା ଆଗର ଘଟଣା ଆଉ ପରଦା ପଛର କାହାଣୀ ସବୁ ଦେଖିପାରେ। ଏ ମା ଦୁର୍ଗାଙ୍କ କବଚ, ଆଉ ଏ ଦୁର୍ଗାଙ୍କ କବଚ ତତେ ସବୁ ବିପଦରୁ ରକ୍ଷା କରିବ।